महिलाଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଯାଇଛି କଳିଙ୍ଗ ସୁନ୍ଦରୀ ଆୱାର୍ଡ 2022। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାମାନଙ୍କୁ 28ଟି ଶ୍ରେଣୀରେ ପୁରସ୍କାର ସହ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱରର ମେୟର ସୁଲୋଚନା ଦାସ, ଆଇଏଏସ୍ ଦିଲ୍ଲୀପ ରାଉତରାୟ, ପିପିଲି ବିଧାୟକ ରୁଦ୍ରପ୍ରତାପ ଭାରତୀ। ତେବେ କରୋନା ମହାମାରୀ କାରଣରୁ କଳିଙ୍ଗ ସୁନ୍ଦରୀର ଅଡିସନ୍ ଭର୍ଚୁଆଲ ମାଧ୍ୟମରେ କରାଯାଇଥିଲା, ଯେଉଁଥିରେ 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଶେଷ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଥିବା 20 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ମିସ୍ ଏବଂ ମିସେସ୍ କଳିଙ୍ଗ ସୁନ୍ଦରୀ ଚୟନ କରାଯାଇଛି। ଆଜି ଆମର ସିଜନ୍ 6 କଳିଙ୍ଗ ସୁନ୍ଦରୀ ଆଜି ପ୍ରତିଯୋଗିତା ଥିଲା, ଯେଉଁଥିରେ କି କ୍ରାଉନିଂ କରାଗଲା ମିସେସ୍ ଆଉ ମିସ୍ କ୍ୟାଟେଗୋରିରେ। ସେଥିରେ 10 ଜଣଙ୍କର କ୍ୟାଟେଗୋରୀ ଆୱାର୍ଡ ମଧ୍ୟ ଦିଆଗଲା। ଏଇ ଜର୍ଣ୍ଣିଟା କଳିଙ୍ଗ ଗୌରବ ଆୱାର୍ଡ 2016ରୁ ଆମର ଚାଲିଛି। ଆମର ଗୋଟିଏ ପ୍ରୟାସ ରହେ, ବଣରେ ମଲ୍ଲି ବଣରେ ଫୁଟିକି ମୌଳି ନାଚ, ସବୁବେଳେ କଳିଙ୍ଗ ଗୌରବର ପ୍ରୟାସ ରହେ ବଡ଼ ପ୍ଲାଟଫର୍ମ ଦେବା ପାଇଁ ଯେଉଁମାନେ ଲୁକାୟିତ ପ୍ରତିଭା ଅଛନ୍ତି ମହିଳାମାନଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗେଇବ, ତାଙ୍କୁ ଏନକରେଜ କରିବ ଯେ ସେମାନେ